ନମସ୍କାର ଜୟଜଗନ୍ନାଥ, ମୁଁ ସପ୍ନେଶ୍ୱର। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ ଚ୍ୟାନେଲ ସପ୍ନେଶ୍ୱର ପୂଜା ବ୍ଲଗକୁ। ତ ମୁଁ ଆଜି ନେଇ ଆସିଛି ଆଉ ଗୋଟେ ଏକ ନୂଆ ଭିଡ଼ିଓ। ତ ଆଜି ଆମ ଗାଁରେ ଦଣ୍ଡ ନାଚ ହେଉଥିଲା ବାଣତୁମ ଶାସନ ସାହିରେ। ତ ପୁରା ଭିଡ଼ିଓ, ଆଜି ସମ୍ପୂର୍ଣ୍ଣ ଧୂଳିଦଣ୍ଡ ଭିଡ଼ିଓ ମୁଁ ଆଜି ବନେଇ ଦେଇଛି। ତ ଆପଣ ଦେଖନ୍ତୁ, ତାର ଦୁଇଟା ପାର୍ଟ ମୁଁ କରିଛି, ପାର୍ଟ ୱାନ୍ ପାର୍ଟ ଟୁ। ତ ଆପଣ ମୋର ୟୁଟ୍ୟୁବ ଚ୍ୟାନେଲକୁ ଯାଇ ଭିଡ଼ିଓ ଦେଖିନିଅନ୍ତୁ। ଶ୍ରୀ କାଳୀ ରୁଦ୍ର ମଣିକି ଭଜ ହେ, କପିଳା ସକନ୍ଦାରୁ ଜଗନିଦ୍ରା ବଧିବାକୁ ଆଜ୍ଞା ଓ ମଣିମା। ସୁପୁତ୍ରେ କୁଆଡ଼ ଆଇଲ, ମଣିମା ସେବା କରିବ ଭଲ ରୂପରେ, ବାଇଶ ବଟିଆ ଅଇଲେ ହର ଦେଇଗଲେ ବର, ଏଇ ସେବା ଛାଡ଼ି ଆନ ସେବା କର, ଆନ ସେବା କଲେ କି ଫଳ ହୋଇ ଖଣ୍ଡିଆ କାମ ଧାମ ହୋଇ, ଅନ୍ଧ ଚକ୍ଷୁଦାନ ପାଇ, ନିଧନୀ ଧାନ ପାଇ, ଅପୁତ୍ରୀ ପୁତ୍ର ଦାନ ପାଇ, ଶୁକୁଲା କାଠ କଞ୍ଚା ହୋଇ, ଭଜା ମୁଗ ଗଜା ହୋଇ, ଯେ ଯାହା ମନରେ ବାଞ୍ଛା କରିଥାଏ ତା ତତ୍କାଳ ସିଦ୍ଧ ହୋଇ। ଛେରା ପାଣି ଟିକେ ପକା ପହଁରା ସୁପୁତ୍ରେ କୁଆଡ଼ ଆଇଲ, ମଣିମାଉ ସେବା କରିବ ଭଲ ରୂପରେ, ବାଇଶ ବଟିଆ ଅଇଲେ ହର ଦେଇଗଲେ ବର, ଏଇ ସେବା ଛାଡ଼ି ଆନ ସେବା କର, ଆନ ସେବା କଲେ କି ଫଳ ହୋଇ ଖଣ୍ଡିଆ କାମ ଧାମ ହୋଇ, ଅନ୍ଧ ଚକ୍ଷୁଦାନ ପାଇ, ନିଧନୀ ଧାନ ପାଇ, ଅପୁତ୍ରୀ ପୁତ୍ର ଦାନ ପାଇ, ଶୁକୁଲା କାଠ କଞ୍ଚା ହୋଇ, ଯେ ଯା ମନରେ ବାଞ୍ଛା କରିଥାଏ ତା ତତ୍କାଳ ସିଦ୍ଧ ହୋଇ। ଏଇଟା ଗୋଟେ ଗୋଟେ ଗଡ଼ ହେଲାନି, ଦି ଦିଟା ଗଡ଼। ସୁପୁତ୍ରେ କୁଆଡ଼ ଆଇଲ, ଧାନ ପାଇ, ଅପୁତ୍ରୀ ପୁତ୍ର ଦାନ ପାଇ, ଶୁକୁଲା କାଠ କଞ୍ଚା ହୋଇ, ଭଜା ମୁଗ ଗଜା ହୋଇ, ଯେ ଯାହା ମନରେ ବାଞ୍ଛା କରିଥାଏ ତା ତତ୍କାଳ ସିଦ୍ଧ ହୋଇ। ଏଇଟା ତିନି ତିନିଟା ଗଡ଼ ହେଲାନି, ଦୁଇ ତିନିଟା ହେଲା ଗଡ଼। Oh!
मणिमाउ सेवा कर भल रूप से बैश बटिया अले हर देगले बर यही सेवा छाड़ी आन सेवा कर आन सेवा कले कि फल हो खंडिया काम नाम होई अंग चखुदान पाई निधनी धान पाई अपुत्री पुत्रदान पाई शुकला काठ कंचा होई भजा मुग गजा होई जे जा मनरे बांसा को धैता तत्काल सिद्धई गोटे मुंड तलकु गोटे मुंड उपरकु ओम शिवा नम कर देख रहा छिड़ा जी देखे देखे ने जान तमें हाँ तमें जान कि तमें जान हाँ तम महापुर जान कि तुम कमी पेट फल्ला हाँ ये झील जाए बार बस पेट फल्ली हेल्ले तुम आग कर झील जाए सब हाँ फल खाई आगे मैंने सब जहाँ झील होने झील आस बेगि बेगि आस आम भाउज झील जाक आग पुओ ता झील होता
ତମେ କୋଉ ମନ୍ଦିର ଯାଇଥିଲ? କୋଉ ମନ୍ଦିର ଯାଇଥିଲ? ଏ ଝିଅ ଦ୍ୱାରା ବାର ବର୍ଷ ଆଗେ ପେଟ ଫାଣିଲି, ଧରିକିରି ଆଇଛି ପେଟ ଫାଣିବ ବୋଲି ହେଲା। ଆସ ହେଲେ ଝିଅ ଆସ। ଆମ ଭାଇନା ପଚାରେ ଜଣା ପଡ଼ିବ, ଆମ ହାତ ଭାଇନା ଆଇଛି ଦିଆ ଦିଅ। ହେଇ ଭାଇନା, ଏ ଝିଅ ଦ୍ୱାରା ବାର ବର୍ଷ ହେଲା ପେଟଟା ଫଳିନି, ପେଟଟା ଫଳିଲେ ଧରି ଆଇଛି। କି ମହାପୁର ଅଛନ୍ତି? କି ମହାପୁର ଭଲ ବର ଦେଉଛନ୍ତି ସତେ କି? କହିଲେ ଝିଅ ଭଲ ବର ଫାଣି ଦେଉଛନ୍ତି ଗୋଟେ ଥର? କହିଲେ ଝିଅ ବେଗି ବେଗି ଆସ, ଦେଉଳକୁ ଗଲାବେଳେ ଯାହା ପାଇଁ ସେମାନେ ଆସିବ କାହା ପାଇଁ କିଏ ଧବଳେଶ୍ୱର ଭଲ ବର ଦେଉଛନ୍ତି? ହେଲେ ଗୋଟେ ଥର ଦୁଇ ଥର ଫଳୁଛି? ଗୋଟେ ଥର, ଗୋଟେ ଥରେ। ଆମର ବାବି ନାହିଁ, ବାବି ବାବି ନାହିଁ ଗିଆ, ସେ ଭାଉଜ ମନ୍ଦିରକୁ ଆସିଥିଲେ ହେଲା, ଆଇଥିଲେ ତାଙ୍କର ଗୋଟେ ଥରେ ଫଳିଥିଲା। ଆଉ ବିଜୟ ଦାସ ଭାଇନା ଆମର ହେଲେ, ସେ ଭାଉଜ ହେଲେ ଖାଇଥିଲେ, ତାଙ୍କର ଗୋଟେ ଥରେ ଫଳିଥିଲା, ଗୋଟେ ଥରେ ପେଟ ଫଳି ଯାଇଥିଲା। ସେଇଥିରୁ ମୋତେ କହିଲେ ତ, ସେ ବାବି କହିଲା ହେ ଯ ଆଉ ମୋ ବୋଉ ହେଲେ ସେ ଫଳ ଖାଇଥିଲା, ଆଉ ଗୋଟେ ଥରେ ଫଳିଯିବ ହେଲା, ଆଜି ଲାଷ୍ଟ ଟାଇମଟା। ହଁ ଆଗରୁ ପାଇଯାଇଛି ହେଲେ ଗୋଟେ ଥରେ ଫଳିଯାଉଛି ନାଇଁ। ଭଲ ବର ଦେବେ ମହାପୁର? କି ମହାପୁର ଅଛନ୍ତି? ଧବଳେଶ୍ୱର। ଓହୋ, ଆଉ କାଇଁ ସିଂହ ଭଲ ଲାଗିକି ବସେ ନା? ଗୋଟେ ଗୋଟେ ମୋଟା ଗୋଟେ ପତଳା ବସେ ଯଜ୍ଞ ବାଘ ପରେ ସିଂହ କିଅଣ ସମାନେ ବସିନି, ଆଳୁଆ କଡ଼େ ବାଙ୍କେଡ଼ା ହେଇକି ଅଣ୍ଟା ରହିଛି ହେଲେ ବିନ୍ଧାଣି ସିନ୍ଧି ଆଉ କୋଉଠି ବିନ୍ଧାଣି ଆଣିଥିଲ ବା? ସେ ଟୁନୁ ଟୁନୁ ଓ ସିଏ ଭଲ ଲାଗିକି ସାଇଜ କରି ବିନ୍ଧାଣି ନାହିଁ ଆଉ କିଅଣ କରିବ ଆଉ ହେଲା। ହେଲେ ଝିଅ ଏ ରାସ ବେଗି ବେଗି ମହାପୁର ଫୁଲ ଚନ୍ଦନ ଭଲ ବଢିଆ ଆଉ ସିଂହ ଗୋଟେ ସାନ ଗୋଟେ ବରଫ ଏଇ ସିଂହ ଦିଟା ମନ ପଡ଼ିଲା ହେଲା, ଏଇ ସିଂହ ଯାକୁ ଭଲ ଲାଗିକି ସଜେଇ ଦିଅ। ହଁ ତମେ ନା ସଜେଇ ପାଇଲେ ମତେ ଦିଅ, ମୁଁ ଭଲ ସଜେଇ ଦେବି। ହେଲେ ଝିଅ ଥୁଅ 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 ରଖଲ ଝିଅ ରଖଲ, ସିଆଡ଼େ ଫୁଲ ଚନ୍ଦନ ଦେଉନ, କାଲେ ମେଢା ପରେ ଛିଡ଼ା ହେଇଛ, କୋଉ ଖାଇତେ କ'ଣ ଦେଖେ ଜାଣି ଆଗେ ମନ୍ଦିରକୁ ଆଇକିରି ଭେଣ୍ଡିଆ ହୁଏ ତାର ନେଉଛନ୍ତି, ଦିଅ ଭଲ ଦିଅ। ମହାପ୍ରଭୁ
ମୋ ଝିଅ ଯାର ବାର ବର୍ଷ ହେଲା ପେଟ ଫଳିନି ଭଲ ଲାଗିକି ତକ୍ଷଣି ଫଳି ଯାଉ ହେଲା, ଗୋଟେ ଥର ଫଳି ଯାଉ, ଆଉ ଦୁଇ ଥର ଯେମିତି ନ ହଉ ହେଲେ ଝିଅ ମୁଣ୍ଡିଆ ମାରିଲ ତୁ ମାରିକି ଦେଖାଲ ସେ ଜାଣିଛି ଦେଲ କରିକି ଦେଖା ଦେଖ ମୁଁ କେମିତି ମୁଣ୍ଡିଆ ମାରୁଛି ମୁଁ ଯେମିତି କରୁଛି ସେମିତି କରିବ ହଁ ହଁ କରିକି ଦେଖା ସାରଦା ବଡ଼ର କିଏ ଡାକେ ହେଲେ ହୁଳୁ ହୁଳା ପକ ନ କାଲୁ ଏଟା ଜାଡି ଜାନା କ'ଣ ଦେଖିଲେ ସେ ପାଣ୍ଡି କୁଆଡ଼େ ହେଲା ପାଣ୍ଡି ଏ ବେଣୀ ହଲ ଆଘକାନି କେନ ହଲଉଥିଲୁ ଏଇଟା ଆଜିକାଲି ଫେସନ ପାରିଲ ଝିଅ ସେ ଆଗରେ ପକେଇଛି ଦେଖିବା ବେଣୀଟା କେମିତି ଷ୍ଟାଇଲ ସାରଦା ବଡ଼ର କିଏ ଡାକୁନି ଲୋ ଯାହା ହେଲା ଝିଅ ସବୁ ମାରା କଲା ହେଲା କିଅଣ କଲା ଏମିତି କି ଜାଣି ହଇଲୁ ସେ ବାବିରି ପୁଅ ସାଥିରେ କଣ କଥା ହଉଥିଲୁ କିଲୋ ହେଇଟି ସେ ବାବିରି ପୁଅ ଫେରି ସାଥିରେ କଥା ହଉଥିଲା ଇଏ ଆଉ ହେଇଥିବ ଏକା ଚନ୍ଦନ ଚନ୍ଦନ ଆଉ କ'ଣ ମତେ କହୁଥିଲା ବୋଇଲା ହଇ କିଏ ବାପା ମୁଁ ବୋଇଲି କ'ଣ ହେଲା ନା ମୋ ଭଉଣୀ ତ ଶାଶୁର ପଡ଼ିଲା ମୁଁ ବୋଇଲି ଆର ବର୍ଷ ବାହା ହେଇପାରିଲି କହିଥିଲା ଆଉ ସେଇ ତାରୁ ଆକୁ ନାଳସା ନଗେଇଛି ଆଉ ବଡ଼ କିଏ ଆଉ ହେଲା ଆଉ ସତ କଥା କହୁ ବୋଲି ହେଲା ସେ ଚନ୍ଦନ ଦିନେ କଥାବାର୍ତ୍ତା ହେଇଛୁ ନା କ'ଣ ହେଇଛୁ ମତେ ଭଲ ହେଇ କହୁ ନହେଲେ ବଡ଼ର ଗିଆର ନେଡ଼ି ପକେଇ ପେଢ଼ି ଦେଇ ବଡ଼ର ଗିଆର ହେଲା ବତା ପକେଇ ଆଜି ବଡ଼ର ଗିଆର ଭିଡ଼ି ଦିଆ ବଡ଼ର ଗିଆ କେଡ଼େ ପାରିବାର ହେଇଥିଲା ସେ ବାମନ କୋଣ କେଡ଼େ ମିଶେଇବ ସେ କ'ଣ କଲା ଜାଣିଛ କି ବାମନ କୋଳେ ଝିଅ ଅଭାବ ବୋଇଲା ବାପା ଝିଅ ତ ମିଳୁନି ଆଉ କ'ଣ କରିବି ସେଇଟାରୁ ଏ ବଡ଼ର ଗିଆ ନାଳସା କରିଛି ତାକୁ ଆଉ ଭଣ୍ଡାରେ ଉଶ୍ୱାସ ହେଇଗଲା ଆଉ ଭାଇ କ'ଣ ହଉଛି ହଉ ଝିଅ ମିଳୁନି କ'ଣ ଭଣ୍ଡାରୀ ପିଲାଟା ଧରିକି ପଳେଇଲ ଚଳୁଛି ଚଳୁଛି ତାଙ୍କ ଜାତିରେ ଚଳୁଛି ବାମନ କୋଳେ ଚଳୁଛି ହେଲା ଆଉ ବିଜୟ ଦାସ ଭାଇନା ସିନା ଗୋଟେ ଥର ଗୋଟେ ଠାର କରିଥିଲା ବେଳେ ନାଇଁ ମୁଁ ବାମନ କୋଳ ବୁଡ଼େଇବିନି ହଁ ଭାଉଜ ବାନ୍ଧିଲା ନା ଆଉ ସିନ୍ଦିଆ ଗାଉ ହେଲା ଆଉ ଏପଟ ପିଲାଣି କିଏ ମାନୁଛି କି ହାଡ଼ି ହଉ ବାମନ ହଉ ଯୋଉଟା ହଉଛି ହଉ ସବୁ କରିବେ ହେଲା ହଇଲା ଝିଅ ତୁ ସେ ସାଇରେ ଯା ମୁଁ ଏ ସାଇରେ ନାଇଁ ଇଏ ଫଳ ଭୋଗ ଖାଇଛି ଦିଦି ଭୋଗ ଦଉନୁ ନା ଦଉନୁ ତୁ ଭୋଗ ଖାଇଛି ଦେଲେ ଆସ ହେଲା ଭୋଗ ଖାଇ ଆସ ଚଳି ଯାଉ ସବୁ ଆଜି ସବୁ ଭଲ ଆଜି ଶୁଭରେ ହେଇଛି ଆଉ ଫଳ ଖାଇ ଡାକୁନୁ ମାଇପ ସେଠି ଡାବୁ ଡାବୁ କରି ଅନୁ ଦେଖୁନୁ ଦକ୍ଷିଣ ପକେଇ ଦିଅ ଅଣ୍ଡା ଇଆଡ଼େ ମୁହଁ ମରୁଛି ମାଇପ ସିଆଡ଼େ ଘର ପଣ୍ଡା ବହିକିରି ମୁହଁ ମରୁଛି ମାଇପ ନାତି କହିବାକୁ ନାହିଁ ଯାହା କହୁଛନ୍ତି କିଏ ଆଗି ଘାଳି ତୋଳି ପକଉଛି କିଏ ଆଗି ପଛ ଆଡ଼େ ଭିଡ଼ି ପକଉଛି ଇଆନେ ଯାହା କହୁଛନ୍ତି ସାଙ୍ଗେ ଗାଁରେ ଲୋକ କହୁଛନ୍ତି ଝିଅ ସେ ହାତ ନେ
किसी दान बोलिवार से जाना का दईता कूड़े भाड़ा भाड़ा गांडी गांडी भाड़ा तो हाई नहीं पड़ो बादुआ बादुआ मिल रहे बा से बादुआ मिल रहा कोई दिले भाई ने कुआर पके हगे साउद सी कह पड़ोती देख तले तर डाक हगे कुआर पक कुआर पक भाया गेट कौन कुआर पक धान खाली घास खाली बाल बुले घास कहते हाँ कुआर पकड़ रखी थी बेलो बुड़ी गले गाई मोर गोबर गंडक मरी कनैरी बाप मु कुंडी धरी दीबी उपर भरी कनैरी बाप मोर तलरी रही गाई गोठरे कनैरी मालो आउ मन रही गला तोरी ठारे मणियार मालो गोबर गंडक मरी कनैरी बाप मु कुंडी धरी दीबी उपर बड़ी कनैरी बाप ए कनैरी मा मोर गाई पड़ेला तोता मारकू कनैरी मालो मोर गाई पड़ेला तोता मारकू कनैरी मालो तू गोटड़ा आनबू केते बेड़कू कनैरी मालो मुंडरे धरिली चला तोराणी कनैरी बाप मु बण जाक बुली हेली बायाणी कनैरी बाप ए कनैरी मा
तोरो कालिया गाईटा बड़ चरई कोनेई मालो मोर डियाई डियाई कालिला पानी कोनेई मालो मोर गोबर गंडक देथ मरी कनैरि बाप मु कुंडी धरी देवी उपरा भली कनैरि बाप आगे ए कनैरि मा तोर कालिया गाईटा बड़ चरई कनैरि मालो मोर डियाई डियाई कालिला पानी कनैरि मालो बेल बुला बर्षा आई तक कही गहर माल को होटल आनुली तु बेल आसन गाँ को झरी पड़ुची कनैरि बाप आउ जादुआ देहरे हाथ बुलुची कनैरि बाप ए कनैरि मा कौन कहू जादुआ भांगली चुली कनैरि बाप तते विवाह होई होली उली कनैरि बाप ए कनैरि मा आलो झिकली बाउंस कौली की कणी कनैरि मालो तोर देह सारा सब चमर पुणी कनैरि मालो सकाड़ी पाती कनैरि बाप तुम देह जाक सब आमली पीती कनैरि बाप आलो ए कौ लग नवा खाली के रात तू ओडा परे पट्टा कर खाली ले ले कि ओडा तू जो इ घोइतार कथा जो दांडरे जो कहू तू नाही हां मु कहू सुन नाही माईकिनार महोदय समान घोडे के रखी छ नाही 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 एरा सब बामण लोग तो अछि और तळे फुपिए नी लो इ जो कथा जा तू कहू छ रे नाही माईकिनार माईकिनार नळ पके इटा कि दे दे ऊपर कहू कहियो नी हां कहियो नी ओरा सो मत मु कहू थिलो मत जानी आ बाबू आने नै लो बाबू आइना हां हां बाबू आने खाली कहू थिले हां बुझलु कोई कोई आप बोल रहे कोई कोई नहीं आप किंतु हाँ आलो बाटिया होजी का कुदेलू कोने इनी मालो ए बाऊ भाई ना कु होई ता कोलू कोने इनी मालो टिला दिन छतू कोने इनी बाप आउ तुम आउ पर कुकुरा मुतू कोने इनी बाप हेलो ए ए ओ ए सियाड़े रुओ खंडे दूर रे रुओ खंडे दूर रे रहिकि कथा वार्ता हां आजकल तो नवीन सरकार राजू तो आओ माइकिनार पावर अधिक आओ आत्मज्ञान उठ ओराडू ओराडू नवीन पट्टा रे किनी सुविधा कर दे जी माइकिनार को खाली योजना परे योजना माइकिनार को पावर अधिक सेदि भी आजकल रे माइकिनार कहू देदि नवीन आम हाथ रो ना घोइता बर रो खात शास्त्र रे अछि आजकल माइकिनार घोइता नु थो ना सेदि भी नवीन सरकार तो योजना पर योजना सब प्रकार गोटे गोटे सुविधा माइक नान भी कर दूसरी से माइक नान आ कान थोबे कोनु सेति बे खंडे दूर रे नाही मु कहय रे जे मिथ्या को ठीक है जी नवीन आमु हाथ रो ना घोइता बर लगियानु की खातर एही प्रकार समस्त बुझै दियो हां हां
ସେଇଟା ତ ଆଜିକାଲି ସେଇ ସେଇ ନବୀନ ବାବୁ ଯୋଉ ସବୁ ଆଜିକାଲି ମାଇକିନା ଉଠଉନାହାନ୍ତି ଆଉ ଏବେ ଆମ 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 ଭାଇନା ଟୁଲୁ ଭାଇନା କାଲି ଗୋଡ଼ ଚିପୁଥିଲେ ଭାଗର ସେଇଥିପାଇଁ କହିଲା ଗୋଡ଼ ଚିପିବ ନା ଛାଡ ପତ୍ର ଦେବି କହିଥିଲି କାଲି କାଲି ମୁଁ ଦେଖିଛି ବାରିଆଡ଼େ ବହିକି ଗୋଡ଼ ଚିପୁଥିଲେ ତମେ ଶୁଣୁଥିଲ ବାରିଆଡ଼େ ହଁ ବାରିଆଡ଼େ ଗୋଡ଼ ଚିପୁଥିଲେ ଲୋ ଟୁଲୁ ଭାଇନା ହଉ ଶୁଣ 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 ଆଉ ଗୋଟେ କଥାରେ କହି ହଁ କହ ଚାଲ ଚାଲ ଚାଲ